ପ୍ରଥମେ କଥା ମୁଁ କହିବି ଯେ ଜଙ୍ଗଲ ହେଉଛି ଆମର ମା, ଏବଂ ଜଙ୍ଗଲର ଏତେ ଯା ଔଷଧୀୟ ବୃକ୍ଷ ଏବଂ ପଶୁ ପକ୍ଷୀ ଅଛନ୍ତି, ସେମାନେ ହେଉଛନ୍ତି ମୋର ଭାଇ ଏବଂ ଭଉଣୀ। ମୁଁ ସେଇ ମୋର ଯେ ହୃଦୟ ହିସାବରେ ମୋର ଯେ ହୃଦୟ ମୋତେ କହିଲା ଯେ ଯା ନିତେଶ, ତୁ ଶିମିଳିପାଲିରେ ନିଆଁ ଲାଗିଛି ଏବଂ ତୁ ସେଇ ଯେ ନିଆଁକୁ ଯାଇ ଆୟତ କର। ଏବଂ ମୁଁ 10 ତାରିଖ ଦିନ ମୋର ଗୋଟେ ଜିଦ୍ ଧରିକି ବାହାରିଲି ଯେ ମୁଁ ଶିମିଳିପାଲ ଯିବି ଏବଂ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ଏବଂ ଫରେଷ୍ଟ ଗାର୍ଡ ମାନଙ୍କୁ ହେଲ୍ପିଂ କରିବି। ତେଣୁ ମୁଁ ପ୍ରଥମେ 9 ତାରିଖ ସକାଳେ ଆମର ଗଞ୍ଜାମ କଲେକ୍ଟର ଶ୍ରୀ କୁଳାଙ୍ଗେ ସାର୍ଙ୍କୁ ପ୍ରଥମେ ମେସେଜ କଲି ଏବଂ ସାର୍ ବି ମୋତେ ଆପଣ ଯାଆନ୍ତୁ ବୋଲି କହିଲେ। ତାପର ଦିନ ମୁଁ 10 ତାରିଖ ସନ୍ଧ୍ୟାରେ ମୁଁ ବାହାରିଲି ବାଙ୍ଗିରିପୋଷ ଷ୍ଟେସନ ଏବଂ ସେଠାରେ ରାତ୍ରି ଅନିଦ୍ରା ରହି ତା ବାତି ଦିନ ବାହାରିଲି ଯଶୀପୁର ଏବଂ ସେଠୁ ମୋତେ ଫରେଷ୍ଟ ରେଞ୍ଜ ଫାୟାରବାଲା ଆସି ପିକଅପ୍ କଲେ ଏବଂ ମୁଁ ଶିମିଳିପାଲ ଯାଇଥିଲି। ଏବଂ ମୁଁ ସେଠି ନିଆଁ ଲିଭା କାମରେ ଫରେଷ୍ଟ ରେଞ୍ଜ ଦମକଳ ବାହିନୀକୁ ସାହାଯ୍ୟ କରି ମୁଁ ଆଉ ଥରେ ରିଟର୍ନ ଫେରିଲି ପାତ୍ରପୁର ମୋ ଗ୍ରାମକୁ 16 ତାରିଖରେ। ଏବଂ ଫେରିଲା ପରେ ମୋତେ ଆଜି କଳ୍ପେଶ୍ୱର ଯୁବକ ସଂଘ ଆଜି ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଆଗକୁ ବି ମୁଁ ଏମିତି କାର୍ଯ୍ୟ କରିବି। ଅଞ୍ଚଳବାସୀଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଯେ ଅଞ୍ଚଳବାସୀ ସମସ୍ତେ ଆଗକୁ ଏମିତି ସୁପରିଚିତ କାମ କରନ୍ତୁ ଯେ ନିଜର ନାଁ ଗୌରବ ଏବଂ ନିଜର ମାଟି ଗୌରବ ଏବଂ ଗାଁ ଗୌରବ ଏବଂ ସେମାନଙ୍କର ବଂଶ ଏବଂ ଆମର ଜଙ୍ଗଲ ବି ଉନ୍ନତି ହେବ ଏବଂ ବର୍ଷା ବି ଠିକ୍ ପରିମାଣରେ ହେବ, ପଶୁପକ୍ଷୀ ବି ବଞ୍ଚିବେ ଏବଂ ଆମର ପ୍ରତିଦିନ ଦିନକୁ ଦିନ ଦର୍ଶନୀୟ ସ୍ଥାନ ବି ବଢ଼ିବ, ପିକନିକ୍ ପ୍ଲେସ୍ ବି ବଢ଼ିବ ଏବଂ ଆମର ଅଞ୍ଚଳ ଭଲ ରହିବ। ସଂଗ୍ରାମ କେଶରୀ ନାୟକ, ଆଞ୍ଚଳିକ ଯୁବ ସଂଘ ସଭାପତି। ଆଜି ତ ଆମେ ନିତେଶ ଭାଇଙ୍କୁ ଶିମିଳିପାଳ ନିଆଁ ଲିଭାଇବା ପାଇଁ ଆମେ ସମ୍ବର୍ଦ୍ଧନା କଲୁ। ଆଗରୁ ଆମେ ବ୍ଲଡ୍ କ୍ୟାମ୍ପ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଅନୁରୋଧ କରିବି, ଦେଖିଥିବେ ଗଲା 31 ତାରିଖ ଏବଂ 1 ତାରିଖରେ ଆମ ଅଞ୍ଚଳରେ ଯେଉଁଭଳି ଭାବେ ଝାଞ୍ଜି ବୋହିଲା, ଏହାର ମୁଖ୍ୟ କାରଣ ହେଲା ଆମ ଅଞ୍ଚଳର ଜଙ୍ଗଲ ଆଜିର ଡେଟ୍ରେ ସୁରକ୍ଷିତ ନାହିଁ। ଲୋକମାନେ ଅଙ୍ଗାର ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଆମ ଅଞ୍ଚଳର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ସମସ୍ତେ ଏକତ୍ରିତ ହୋଇ ଆମ ଅଞ୍ଚଳରେ କିଭଳି ଜଙ୍ଗଲରେ ନିଆଁ ନ ଲାଗିବ ସେଥିପାଇଁ ଆମେ ଚେଷ୍ଟା କରିବା ପାଇଁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏବଂ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି। ଏହି ପରିପ୍ରେକ୍ଷୀରେ ମୁଁ ସ୍ଥାନୀୟ ସରପଞ୍ଚ, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ଏତିକି କହିବି ଆମ ଅଞ୍ଚଳର ଯେଉଁ ପିଲାଟି ଶିମିଳିପାଳ ଅଭୟାରଣ୍ୟକୁ ଯାଇ ନିଆଁକୁ ଆୟତ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ସକ୍ସେସ୍ ହେଲା, ତାକୁ ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ସଦାସର୍ବଦା ତାଙ୍କ ଚଲାପଥ ପ୍ରଶମିତ ହେଉ। ଏବଂ ମୁଁ ଆମ ଅଞ୍ଚଳର ସବୁ ଯୁବକ ଭାଇମାନଙ୍କୁ ମୋର ଅନୁରୋଧ, ଏଇଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇ ଆଗକୁ ବଢ଼ନ୍ତୁ, ତାହେଲେ ଆମ ଅଞ୍ଚଳ ଆଗକୁ ବଢ଼ିବ। ନିଶାନ ପ୍ରଧାନ, ଉପଦେଷ୍ଟା କଳ୍ପେଶ୍ୱର ଆଞ୍ଚଳିକ ଯୁବ ସଂଘ। ଆମ ଯୁବ ସଂଘ ତ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛି, ଯେଉଁଟାକି ଆପଣ ରକ୍ତଦାନ କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ପରିବେଶ ସଫା ସୁତୁରା କଥା କୁହନ୍ତୁ। ଆଜି ଗୋଟେ ଅଲଗା ଟାଇପ୍ର ଆମେ କାର୍ଯ୍ୟକ୍ରମ ନେଲୁ। ଆମର ନିତେଶ ଭାଇ ଆମ ପାଇଁ ଗୋଟେ ଗୌରବ ଯେ ସେ ଆମର ଜାତୀୟ ଜଙ୍ଗଲ ଯେଉଁଟା ଥିଲା ଶିମିଳିପାଲ, ସେଥିରେ ସିଏ ଆମ ବ୍ଲକ ଏଥିପାଇଁ କରିବ ଗୌରବ ଯେ ସେ ନିଆଁ ଲିଭାରେ ସାହାଯ୍ୟ କରୁଥିଲେ, ତେଣୁକରି ତାକୁ ଆମେ ଆମ ଯୁବ ସଂଘ ତରଫରୁ ସମ୍ବର୍ଦ୍ଧନା କରାଗଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଆଗକୁ ମଧ୍ୟ ଏକ କାର୍ଯ୍ୟକ୍ରମ ଜାରି ଏହା କାମନା କରୁଛି।